Dear students, I welcome you all to our English grammar class. Now we shall discuss a noun. What is a noun? Noun is the name of a person, place, thing, and quality we talk about. Tamane, bishesh hochi konse byakti, konse sthan, କୌଣସି ଜିନିଷ ବା କୌଣସି କ୍ୱାଲିଟିର ନାମ ଦ ୱାର୍ଡ ନେମ୍ ଇଜ୍ ଇମ୍ପୋର୍ଟାଣ୍ଟ ହିୟର୍ ସି ଦି ନେମ୍ ସୋ ଇନ୍ ସର୍ଟ ୱି ସେ ନାଉନ୍ ଇଜ୍ ଏ ନେମିଂ ୱାର୍ଡ ଏ ନାଉନ୍ ଇଜ୍ ଏ ୱାର୍ଡ ଦାଟ୍ ନେମ୍ସ ଏ ପର୍ସନ୍ ପ୍ଲେସ୍ ଥିଙ୍ଗ୍ ଅର୍ କ୍ୱାଲିଟି ହ୍ୱିଚ୍ କ୍ୟାନ୍ ବି ସିନ୍ ଅର୍ ଟଚ୍ଡ ଅର୍ ଫେଲ୍ଡ ଯେଉଁ ଜିନିଷ ଗୁଡ଼ିକ ବା ଯାହାକୁ ଆମେ ଛୁଇଁପାରିବା ଦେଖିପାରିବା ବା ଅନୁଭବ କରିପାରିବା ସେଇଟା ହେଉଛି ନାଉନ୍ ବର୍ତ୍ତମାନ ଦେଖିବା ଦ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ନାଉନ୍ ନାଉନ୍ ହାଜ୍ ଫୋର୍ କ୍ୟାରେକ୍ଟରିଷ୍ଟିକ୍ସ ସଚ୍ ଆଜ୍ ପର୍ସନ୍ ଜେଣ୍ଡର୍ ନମ୍ବର୍ ଆଣ୍ଡ କେସ୍ ପର୍ସନ୍ ଇଜ୍ ଅଫ୍ ଥ୍ରୀ ଟାଇପ୍ସ ସଚ୍ ଆଜ୍ ଫାର୍ଷ୍ଟ ପର୍ସନ୍ ସେକେଣ୍ଡ ପର୍ସନ୍ ଆଣ୍ଡ ଥାର୍ଡ଼ ପର୍ସନ୍ ଫାର୍ଷ୍ଟ ପର୍ସନ୍ କିଏ କିଏ ୱି ନୋ ଆଇ ୱି ସେକେଣ୍ଡ ପର୍ସନ୍ ୟୁ ଥାର୍ଡ଼ ପର୍ସନ୍ ହି ସି ଦେ ରାମ ହରି ଗୋପାଳ ବୟ ଗର୍ଲ ଏଟ୍ସେଟ୍ରା ସେକେଣ୍ଡ ୱାନ୍ ଇଜ୍ ୟୋର୍ ଜେଣ୍ଡର୍ ୱି ନୋ ଜେଣ୍ଡର୍ ଇଜ୍ ଅଫ୍ ଫୋର୍ ଟାଇପ୍ସ ମାସ୍କୁଲିନ୍ ଜେଣ୍ଡର୍ ଫେମିନାଇନ୍ ଜେଣ୍ଡର୍ କମନ୍ ଜେଣ୍ଡର୍ ଆଣ୍ଡ ନ୍ୟୁଟର୍ ଜେଣ୍ଡର୍ ମାସ୍କୁଲିନ୍ ଜେଣ୍ଡର୍ ରିଫର୍ସ ଟୁ ମେଲ୍ ସପୋଜ୍ ଆଇ ସେ ଏକ୍ଜାମ୍ପଲ୍ ବୟ ମ୍ୟାନ୍ ଫେମିନାଇନ୍ ଜେଣ୍ଡର୍ ଫିମେଲ୍ ମ୍ୟାନ୍ର ୱୁମେନ୍ ବୟର ଗର୍ଲ ଥାର୍ଡ଼ ୱାନ୍ ଇଜ୍ କମନ୍ ଜେଣ୍ଡର୍ ମିନ୍ସ ୱିଥ୍ ଏ ଚାଇଲ୍ଡ ଅର୍ ବେବି ଚାଇଲ୍ଡ କହିଲେ ଆମର ପୁଅ ପିଲା କି ଝିଅ ପିଲା ଆମେ ଜାଣିପାରୁନି ବେବି କହିଲେ ପୁଅ ପିଲା ବା ଝିଅ ପିଲା ଆମେ ଜାଣିପାରୁନି ସୋ ଦିସ୍ ଇଜ୍ କମନ୍ ଜେଣ୍ଡର୍ ଲାଷ୍ଟ ୱାନ୍ ନ୍ୟୁଟର୍ ଜେଣ୍ଡର୍ ସପୋଜ୍ ଆଇ ସେ ଟେବୁଲ୍ ହୋମ୍ ଆମର କୌଣସି ଜେଣ୍ଡର୍ ଜଣାପଡ଼େ ନାହିଁ ଥାର୍ଡ଼ ୱାନ୍ ଇଜ୍ ଏ ନମ୍ବର୍ ନମ୍ବର୍ ଇଜ୍ ଅଫ୍ ଟୁ ଟାଇପ୍ସ ସିଙ୍ଗୁଲାର ନମ୍ବର୍ ଆଣ୍ଡ ପ୍ଲୁରାଲ୍ ନମ୍ବର୍ ସିଙ୍ଗୁଲାର ରିଫର୍ସ ଟୁ ୱାନ୍ ପ୍ଲୁରାଲ୍ ମିନ୍ସ ମୋର୍ ଦେନ୍ ୱାନ୍ ଲାଷ୍ଟ ୱାନ୍ ଇଜ୍ ୟୋର୍ କେସ୍ କେସ୍ ଇଜ୍ ଅଫ୍ ଫୋର୍ ଟାଇପ୍ସ ନୋମିନେଟିଭ୍ ଆକ୍ୟୁଜେଟିଭ୍ ଜେନିଟିଭ୍ ଡେଟିଭ୍ ଜେନିଟିଭ୍ ଆମେ ଯେଉଁ ପଜେସିଭ୍ କହୁଛେ ଦ୍ୟାଟ୍ ଇଜ୍ ଜେନିଟିଭ୍ କେସ୍ ଇନ୍ ମଡର୍ନ ଲାଙ୍ଗୁଏଜ୍ ଇନ୍ ମଡର୍ନ ଗ୍ରାମାର୍ ଆମର ତିନୋଟି ଏ କେସ୍ ବିଷୟରେ ଆଲୋଚନା କରାଯାଉଛି ନୋମିନେଟିଭ୍ ଆକ୍ୟୁଜେଟିଭ୍ ଆଣ୍ଡ ଜେନିଟିଭ୍ ଟାଇପ୍ସ ଅଫ୍ ନାଉନ୍ ନାଉନ୍ ଇଜ୍ ଅଫ୍ ଟୁ ଟାଇପ୍ସ କାଉଣ୍ଟେବୁଲ୍ ଆଣ୍ଡ ଅନ୍କାଉଣ୍ଟେବୁଲ୍ ହ୍ୱାଟ୍ ଇଜ୍ ଦ ଡିଫରେନ୍ସ ବିଟ୍ୱିନ୍ କାଉଣ୍ଟେବୁଲ୍ ଆଣ୍ଡ ଅନ୍କାଉଣ୍ଟେବୁଲ୍ ନାଉନ୍ କାଉଣ୍ଟେବୁଲ୍ ନାଉନ୍ସ କ୍ୟାନ୍ ବି କାଉଣ୍ଟେଡ୍ କ୍ୟାନ୍ ବି ମେଡ୍ ପ୍ଲୁରାଲ୍ ଆଣ୍ଡ ଇଫ୍ ୱି ଡିଭାଇଡ୍ ଇଟ୍ ୱି ଡୁ ନଟ୍ ଫାଇଣ୍ଡ ଅର୍ ଗେଟ୍ ଦ ସେମ୍ ଥିଙ୍ଗ୍ କାଉଣ୍ଟେବୁଲ୍ ନାଉନ୍କୁ ଆମେ ଗଣିପାରିବା ତା'ର ପ୍ଲୁରାଲ୍ ଫର୍ମ ସିଙ୍ଗୁଲାର୍ ହେବ ତା'ର ପ୍ଲୁରାଲ୍ ଫର୍ମ ହୋଇପାରିବ ଏବଂ ତାକୁ ଭାଙ୍ଗିଲେ ଆମେ ସେଇ ଜିନିଷ ମିଳିବ ନାହିଁ ଗୋଟେ ଏକ୍ଜାମ୍ପଲ୍ ଦେବି ଟେବୁଲ୍ ଟେବୁଲ୍ ଭାଙ୍ଗିଲେ ଆମେ ସେ ଜିନିଷ ପାଇବା ନାହିଁ ଆମେ ଯଦି ପାଞ୍ଚଟି ଟେବୁଲ୍ ଅଛି ତାକୁ କହିବି ତାହେଲେ କାଉଣ୍ଟ ଦ ଟେବୁଲ୍ସ ୟୁ କ୍ୟାନ୍ କାଉଣ୍ଟ ୱାନ୍ ଟୁ ଥ୍ରୀ ଫୋର୍ ଫାଇଭ୍ ଟେବୁଲ୍ସ ଆର୍ ଦେୟାର୍ ଆଣ୍ଡ ଅନ୍କାଉଣ୍ଟେବୁଲ୍ ଅନ୍କାଉଣ୍ଟେବୁଲ୍ କ୍ୟାନ୍ ବି କାଉଣ୍ଟେଡ୍ କ୍ୟାଣ୍ଟ ବି କାଉଣ୍ଟେଡ୍ କ୍ୟାଣ୍ଟ ବି ମେଡ୍ ପ୍ଲୁରାଲ୍ କ୍ୟାନ୍ ବି ମିଜର୍ଡ ଇନ୍ ୟୁନିଟ୍ସ ସୋ ଅନ୍କାଉଣ୍ଟେବୁଲ୍ କ୍ୟାନ୍ ନଟ୍ ବି କାଉଣ୍ଟେଡ୍ ମାନେ ତାକୁ ଗଣିପାରିବା ନାହିଁ କ୍ୟାନ୍ ନଟ୍ ବି ମେଡ୍ ପ୍ଲୁରାଲ୍ ତାକୁ ଆମେ ପ୍ଲୁରାଲ୍ କରିପାରିବା ନାହିଁ ବଟ୍ ୱି କ୍ୟାନ୍ ମିଜର୍ ଇନ୍ ୟୁନିଟ୍ସ ତାକୁ ଆମେ ମାପିପାରିବା ସପୋଜ୍ ଆଇ ସେ ସୁଗାର ସୁଗାରକୁ ଆମେ ମାପିବା କିନ୍ତୁ ତାକୁ ଗଣିପାରିବା ନାହିଁ ରାଇସ୍କୁ ଆମେ ମାପୁଛେ କିନ୍ତୁ ତାକୁ ଗଣିପାରୁନାହିଁ ଆନଦର ଥିଙ୍ଗ ଇଫ୍ ୱି ଡିଭାଇଡ୍ ଇଟ୍ ୱି ଫାଇଣ୍ଡ ଦ ସେମ୍ ଥିଙ୍ଗ ତାକୁ ଯଦି ଭାଙ୍ଗିବା ଆମେ ସେଇ ଜିନିଷରେ ମିଳିବା ଉଦାହରଣ ସ୍ୱରୂପ ଯଦି ଉଡ଼୍କୁ ଆମେ ଭାଙ୍ଗିବା ଟିକି ଟିକି କରିବା ତାହେଲେ ସେ ଉଡ଼୍ ପାଇବା ଆଇରନ୍କୁ ଟିକି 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 କଲେ ମଧ୍ୟ ଆଇରନ୍ ପାଇବା ପ୍ଲାଷ୍ଟିକ୍କୁ ଟିକି ଟିକି କଲେ ମଧ୍ୟ ପ୍ଲାଷ୍ଟିକ୍ ପାଇବା ତେଣୁ ଏସବୁଗୁଡ଼ା ହେଉଛି କ'ଣ ନା ଆମର ଅନ୍କାଉଣ୍ଟେବୁଲ୍ ସୋ ଦିସ୍ ଇଜ୍ ଦ ଡିଫରେନ୍ସ ବିଟ୍ୱିନ୍ କାଉଣ୍ଟେବୁଲ୍ ଆଣ୍ଡ ଅନ୍କାଉଣ୍ଟେବୁଲ୍ ଇନ୍ ନେକ୍ସଟ କ୍ଲାସ୍ ୱି ଶାଲ୍ ଡିସ୍କସ୍ ମୋର୍ ଥ୍ୟାଙ୍କ ୟୁ ଅଲ୍